ସେଜରେ ଶୋଇ ରହି ମୃତ୍ୟୁକୁ ଅପେକ୍ଷା ମାସେ କି ଦୁଇ ମାସ ନୁହେଁ, ଗଲା ତିନି ବର୍ଷ ହେଲାଣି ବିଞ୍ଚଣାରେ ପଡ଼ି ରହିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପରିକୁଡ଼ି ପଞ୍ଚାୟତର ଦେବକୀକୁ ଦେଇ। ଦେବକୀର ଅଧିକ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ବଡ଼ ଡାକ୍ତରଖାନା ନେଇପାରୁନାହାନ୍ତି ପରିବାର ଲୋକେ। କେବଳ ମୁହଁଟିକୁ ଛାଡ଼ିଦେଲେ ଦେହ ହାତ ଗୋଡ଼ରେ ମାଂସ ନାହିଁ, ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଉଠିବାକୁ କି କଡ଼ ଲେଉଟାଇବାକୁ ଶକ୍ତି ନାହିଁ। ସତୁରୀ ଭାଗ ପୋଡ଼ିଯାଇଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ମଧ୍ୟ ଦେବକୀ ଭଲ ହୋଇପାରିବ ନା ନାହିଁ ବୋଲି ଡାକ୍ତର ତାଙ୍କୁ କଟକ ମେଡିକାଲ ପଠାଇ ଦେଇଥିଲେ। ହେଲେ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଥିବାରୁ ଚିକିତ୍ସା ପାଇଁ କଟକ ନ ଯାଇପାରି ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛନ୍ତି। 2018 ନୂଆବର୍ଷ ଦିନ ଚୁଲିମୁଣ୍ଡରେ ବସି ନିଆଁ ପୁଉଥିବା ବେଳେ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଯାଇଥିଲା। ସେବେଠାରୁ ସରକାରୀ ସହାୟତା ଟିକକ ପାଇଁ ଆଶା ବାନ୍ଧି ବସିଛନ୍ତି। ମୁଁ ଜ୍ୱର ହେଉଥିଲି ଆଜ୍ଞା, ଥଣ୍ଡା ଜ୍ୱର ଟିକେ ହେଉଥିଲି, ନିଆଁ ଲଗେଇଥିଲି ଟିକେ ତାନିଆ ଟିକେ ତାପିକରି ସକାଳୁ ପାଇଟି କରି ଉପରେ କରି, ଆଉ କେମିତି ଲାଗିଗଲା ପଛଆଡ଼ କିଛି ଜାଣିପାରିଲି ନାହିଁ। ଗୁଗୁ ଲାଗିଗଲା, ଘରେ କିଏ ନଥିଲେ, ପୋଡ଼ିଗଲି। ଆଉ ପୁଅ ଯୋଡ଼େ ଝିଅ ଯୁବାକ ସବୁ ଶୋଇଥିଲେ, ଆଉ ମେଡ଼ିକାଲ ନେଲେ, ଫୁଲବାଣୀ ନେଲେ, ଫୁଲବାଣୀରୁ ବ୍ରହ୍ମପୁର ନେଲେ। ବ୍ରହ୍ମପୁରରେ ରହିଲୁ 15 ଦିନ। ବ୍ରହ୍ମପୁରରେ ସେ ଡକ୍ଟର କହିଲା ଯେ ମୁଇଁ ପାରିବି ନାହିଁ, ନୟାଗଡ଼ କଟକ ନେଇକରି ଯାଅ ବୋଲିକରି କହିଲା। ଆଉ ଯେତିକି ପଇସା ପତ୍ର ବାକି ହେଇଥାଇ ସବୁ ସରିଗଲା ନା ବ୍ରହ୍ମପୁରରେ, ଆଉ ନୟାଗଡ଼ ନେଇପାରିବୁ ନାହିଁ ବୋଲେ ମୋର ସ୍ୱାମୀ ଧରିକରି ଆସିଲା ଘରକୁ। ମୋର ସେମିତି କିଛି ବେପାର ଧନ୍ଦା ନାହିଁ, କିଛି ନାହିଁ, କାଠ ପତ୍ର ନେଇକି ଚଳେ। ଆଉ ମୋର 3 ଛୁଆ, ତାକୁ ବି ପାଠ ପଢ଼େଇବାକୁ ମୋର ସକ୍ଷମ ନାହିଁ। ବର୍ତ୍ତମାନ ଭଲ ପଢ଼ୁଥିଲେ କିନ୍ତୁ ଏବେ 3 ବର୍ଷ ତାର ପେସେଣ୍ଟ ମାଆ ପେସେଣ୍ଟ ହେଇକି ରହିଛନ୍ତି। ଏବେ ବର୍ତ୍ତମାନ ଗୋଟେ ମାଆ ବି ଗୋଟେ ପେସେଣ୍ଟ ପାରାଲାଇସିସ୍ ପେସେଣ୍ଟ ସେ ବି ପଡ଼ିକି ରହିଛନ୍ତି। ମୋ ସ୍ତ୍ରୀକୁ ମୋ ମାଆକୁ କେମିତି ଚିକିତ୍ସା କରିବି, କେମିତି ବି ପୋଷିବି, ସେ ଚିନ୍ତାରେ ମୁଁ ବୁଡ଼ିକି ଅଛି ଏବେ। ଦେବକୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ତେଣୁ କଟକ ଯାଇ ଚିକିତ୍ସା ଆଶା ଛାଡ଼ି ଦେଇଛନ୍ତି ଦେବକୀ। ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ପରିବାର ଲୋକେ। ଚଳିବାକୁ 6 କୁଟୁମ୍ବ, ଶାଶୁ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ, ଘରେ 3 ପିଲା। ମାଆର ଦେଖାଶୁଣା କରିବା ପାଇଁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି। ଜଣେ ରୋଜଗାର କଲେ ଯାହା ସେଥିରେ 6 କୁଟୁମ୍ବକୁ ଖାଇବାକୁ ନିଅଣ୍ଟ ହୋଇଥାଏ। ସମସ୍ତଙ୍କ କଥା ଭିତରେ ଦେବକୀଙ୍କ ଚିକିତ୍ସା କଥା ପଚାରିକି, ତେଣୁ ସେଜରେ ପଡ଼ିରହି କେବଳ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ବାପା କାମକୁ ପଳେଇଲେ ମୁଁ ପାଣି ଆଣିକରି ରୋଷେଇ କରୁଛି। ମୋର ପାଠ ପଢ଼ିବାକୁ ବେଶୀ ଇଚ୍ଛା। ବାପା ମାଆର ଦେହ ଖରାପ ବୋଲି ଖଟରେ ଶୋଇକରି ରହୁଛନ୍ତି ମା, ଆଉ ବାପା କାମ କରି ପଳାଉଛନ୍ତି। ଆମର ଭାଇ ଭଉଣୀ 2 ଅଛନ୍ତି, ସେମାନେ କାନ୍ଦିଲେ ସେମାନଙ୍କୁ ମୁଁ ଖେଳାଖେଳି କରୁଛି, ସେଥିପାଇଁ ସ୍କୁଲ ଯାଇପାରୁନି। ଆଉ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, କ'ଣ କରିବୁ ବୋଲିକି ଏବେ ଘରେ ଆଣିକି ତାକୁ ରଖିଛୁ ଆଉ। ଆଉ ଛୁଆ 3 ଖାଇବାକୁ ପିଇବାକୁ କିଛି ହେଲେ ପାଉନାହାନ୍ତି ସେମାନେ, ଆଉ ତା ସ୍ୱାମୀ ତ ତା ସ୍ତ୍ରୀ ପଛରେ ସିଏ ତାକୁ ଯତ୍ନ କରୁଛି, ଆଉ ପଇସା ପତ୍ର କୁଆଡ଼ୁ ପାଇବ, ସିଏ କାମଧାମ କରିଗଲେ ତ ପାଇବ, ଆଉ ସେଥିପାଇଁ ପଇସା ପତ୍ର ବହୁତ ଅସୁବିଧାରେ ସେମାନେ ଅଛନ୍ତି। ଆଉ 2-3 ହେଇଗଲାଣି ଗରିବ ଲୋକଟା କିଛି ପାଇପାରୁନାହିଁ, ପୁଅ ଝିଅ 3 ସିଏ ଆଉ କ'ଣ ସେ କରିପାରୁନାହିଁ, କ'ଣ ତାର ଆଉ କ'ଣ ଗରିବ ଲୋକ ଆଉ ମାଆ ବି ତାର ପାରାଲିସିସରେ ସେ ପଡ଼ିଛନ୍ତି ଆଉ, ବସ କଷ୍ଟରେ ଚଳୁଛନ୍ତି ଆଉ, ଟିକେ ସେଥିପାଇଁ ସାହାଯ୍ୟ କ'ଣ ହେଇଥା କରନ୍ତା। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଦେବକୀଙ୍କ ପରିବାରକୁ ସହାୟତା କରନ୍ତି ତେବେ ଦେବକୀ ଭଲ ହେବା ସହ ପିଲା 3 ମଣିଷ ହୋଇପାରନ୍ତି ବୋଲି ଆଶା କରିଛନ୍ତି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।